ଭରା ଷ୍ଟାଡିୟମରେ ହାତ ଯୋଡ଼ି କ୍ଷମା ମାଗିଲେ ରିଷଭ ପନ୍ଥ। ମ୍ୟାଚରେ କରିଥିଲେ ଏମିତି ଭୁଲ। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚରେ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରିଛନ୍ତି ଅଧିନାୟକ ରିଷଭ ପନ୍ଥ। ମାତ୍ର 43 ବଲ୍ରୁ 5ଟି ଚୌକା ଏବଂ 8ଟି ଛକା ସହିତ 88 ରନ୍ର ଏକ ଦମଦାର ଇନିଂସ ଖେଳିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ। କିନ୍ତୁ ଏହି ଦଳରେ ବିଜୟ ପରେ ରିଷଭ ପନ୍ଥ ଭରା ଷ୍ଟାଡିୟମରେ କ୍ୟାମେରା ସାମ୍ନାରେ କ୍ଷମା ପ୍ରାର୍ଥନା କରିଛନ୍ତି। ମ୍ୟାଚ୍ ବେଳେ କରିଥିବା ଛୋଟ ଭୁଲ ପାଇଁ ଜଣେ ବ୍ୟକ୍ତିଙ୍କୁ କ୍ଷମା ମାଗିଛନ୍ତି ରିଷଭ। ଏହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୁଜରାଟ ବିପକ୍ଷରେ ରିଷଭ ପନ୍ଥଙ୍କର ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି। ମ୍ୟାଚ୍ରେ ରିଷଭଙ୍କ ବ୍ୟାଟ୍ର ଏକ ହେଲିକପ୍ଟର ସଟ୍ ମଧ୍ୟ ଦେଖାଯାଇଛି। ତେବେ ଏହି ଛକା ସମସ୍ତଙ୍କ ମନ ଜିତିନେଇଛି। କିନ୍ତୁ ଏହି ସଟ୍ ପାଇଁ ରିଷଭଙ୍କୁ ପରେ କ୍ଷମା ମାଗିବାକୁ ପଡ଼ିଛି। ଇନିଂସର 16ତମ ଓଭରର ପ୍ରଥମ ବଲ୍ରେ ରିଷଭ ଏହି ସଟ୍ ଖେଳିଥିଲେ। ତେବେ ରିଷଭଙ୍କ ବ୍ୟାଟ୍ରୁ ବଲ୍ ମିଡ୍ ୱିକେଟ୍ ଉପରେ ସିଧା ଯାଇ ବିସିସିଆଇର ଜଣେ କ୍ୟାମେରାମ୍ୟାନ୍ଙ୍କ ଦେହରେ ବାଡ଼ାଗିଥିଲା। ଏଥିରେ ଦେବାଶିଷ ନାମକ ଜଣେ କ୍ୟାମେରାମ୍ୟାନ୍ ଆହତ ହୋଇଛନ୍ତି। ତେବେ ରିଷଭଙ୍କ ଅଜାଣତରେ ଦେବାଶିଷଙ୍କ ହାତରେ ହୋଇଥିଲେ ସତ, କିନ୍ତୁ ଏଥିପାଇଁ ଦିଲ୍ଲୀ ଅଧିନାୟକ ନିଜକୁ ଦୋଷୀ ବୋଲି ସ୍ୱୀକାର କରିଛନ୍ତି। ତେବେ ମ୍ୟାଚ୍ ସରିବା ପରେ ଡିସି ଅଧିନାୟକ ରିଷଭ ପନ୍ଥ କୋଚ୍ ରିକି ପଣ୍ଟିଙ୍କ ସହିତ ଥିବାବେଳେ ଏଥିପାଇଁ କ୍ଷମା ମାଗିଛନ୍ତି। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏହି ଭିଡିଓରେ ରିଷଭ କହିଛନ୍ତି ଯେ, ସରି ଦେବାଶିଷ ଭାଇ, ଆପଣଙ୍କୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଆଶା କରିବି ଆପଣ ଯଥାଶୀଘ୍ର ସୁସ୍ଥ ହୋଇଯିବେ, ଗୁଡ୍ ଲକ୍। ରିଷଭ ପନ୍ଥଙ୍କର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ପରେ ରିଷଭଙ୍କର ନିଷ୍ପତ୍ତି ଫ୍ୟାନ୍ସମାନଙ୍କର ହୃଦୟ ଜିତିନେଇଛି।